ମୁଣ୍ଡ ନୁଆଁଇଲେ ସରକାର। ହୋଲ୍ଡରେ ରହିଲା ବିଏମ୍‌ସିର ବର୍ଦ୍ଧିତ ହୋଲ୍ଡିଂ ଟାକ୍ସ, ବିଏମ୍‌ସିକୁ ଡବଲ ଝଟକା। ହାଇକୋର୍ଟ ବି ଲଗାଇଲା ରୋକ, ସ୍ଥଗିତ ରହିଲା ବିଏମ୍‌ସିର ହୋଲ୍ଡିଂ ଟାକ୍ସ। ହାଇକୋର୍ଟର ପରବର୍ତ୍ତୀ ନିଷ୍ପତ୍ତି ଯାଏ ନୂଆ କର ନ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏକ ବେଞ୍ଚମାର୍କ ମୂଲ୍ୟାୟନକୁ ଆଧାର କରି ଟାକ୍ସ ବୃଦ୍ଧି କରିଥିଲା ବିଏମ୍‌ସି, ଯାହାକୁ ନେଇ ହାଇକୋର୍ଟରେ ରୁଜୁ ହୋଇଥିଲା ମାମଲା। ବିଭିନ୍ନ ଗୋଷ୍ଠୀ ଓ ଜନସାଧାରଣ ଏହି ବର୍ଦ୍ଧିତ ହୋଲ୍ଡିଂ ଟାକ୍ସକୁ ନେଇ ସରକାରଙ୍କୁ ଅବଗତ କରାଇଥିଲେ। ସେଭଳି ବିଏମ୍‌ସି କହିଛି 2019 ବେଞ୍ଚମାର୍କ ଭାଲ୍ୟୁଏସନ୍ ବହୁତ ବଢ଼ିଛି, ସେଥିପାଇଁ ଲୋକଙ୍କୁ ହୋଲ୍ଡିଂ ଟାକ୍ସ ଅଧିକ ଲାଗୁଛି। ହୋଲ୍ଡିଂ ଟାକ୍ସ ଆଧାରରେ ଘର ସିଲ୍ କରିବା ନିଷ୍ପତ୍ତି ହୋଇନି, କେବଳ ଓଡ଼ିଶା ପବ୍ଲିକ୍ ଡିମାଣ୍ଡ ରିକଭରି ଆଇନ ଆଧାରରେ 3 କିମ୍ବା ଅଧିକ ବର୍ଷର ଟଙ୍କା ବାକି ଥିଲେ କାର୍ଯ୍ୟାନୁଷ୍ଠାନ କଥା କୁହାଯାଇଥିଲା। ବର୍ଦ୍ଧିତ ହାରରେ ହୋଲ୍ଡିଂ ଟାକ୍ସ ଆଦାୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗୋଟେ ଫର୍ମୁଲା କି ବେଞ୍ଚମାର୍କ ଭାଲ୍ୟୁଏସନ୍ ଯେହେତୁ ବୃଦ୍ଧି ପାଇଛି, ତାକୁ ଆଧାର କରିକି ବିଏମ୍‌ସି ତରଫରୁ ଏ ନିଷ୍ପତ୍ତି ନିଆଯାଇଥିଲା। ଏ କଥାକୁ ପ୍ରତିବାଦ କରିକି ଗୋଟେ ହାଇକୋର୍ଟରେ ମଧ୍ୟ ଗୋଟେ କେସ୍ ଦାୟର ହୋଇଥିଲା। ଜନସାଧାରଣଙ୍କର ଭାବାବେଗକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ଯେପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ଏ ସମ୍ପର୍କରେ କୌଣସି ଶେଷ ନିଷ୍ପତ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ବର୍ଦ୍ଧିତକୁ ସ୍ଥଗିତ ରଖାଗଲା। ଏହି ହୋଲ୍ଡିଂ ଟ୍ୟାକ୍ସକୁ ବେସ୍ କରିକି କୌଣସି ପ୍ରକାର ଘର ସିଲିଂ ପାଇଁ ନୋଟିସ୍ ଦିଆଯାଇ ନାହିଁ। ଘର ସିଲିଂ ଆମର ଆପଣ ଓପିଡିଆର୍ ଓଡ଼ିଶା ପବ୍ଲିକ୍ ଡିମାଣ୍ଡ ରିକଭରି ଆକ୍ଟ 1962 ଅନୁସାରେ ଯେଉଁମାନଙ୍କର ବକେୟା ପ୍ରାପ୍ୟ ସରକାରୀ ଯେଉଁଟା ପବ୍ଲିକ୍ ଡିମାଣ୍ଡ ଯେଉଁଟା ରହିଛି, ସରକାରଙ୍କ ଡ୍ୟୁଜ୍ ଯେଉଁଟା ରହିଛି, ସେଇଟା ଯଦି ମୋର୍ ଦ୍ୟାନ୍ 3 ଇୟର୍ସ ଥିବ ଏବଂ ବହୁତ ହେଭି ଡିଫଲ୍ଟର୍ସ ଥିବ, ସେମାନଙ୍କ ପାଇଁ ଓପିଡିଆର୍ ଆକ୍ଟ ଅନୁସାରେ ଆକ୍ସନ୍ ନେବା ପାଇଁ ବିଏମ୍‌ସି ତରଫରୁ କୁହାଯାଇଥିଲା। ହୋଲ୍ଡିଂ ଟାସ୍କକୁ ନେଇ ଲାଗି ରହିଥିଲା ବିବାଦ ଓ ପ୍ରତିବାଦ। ବିଜେପି ପରେ କଂଗ୍ରେସ ବି କରିଛି ଜୋରଦାର ବିରୋଧ। 10 ଗୁଣା ଟାକ୍ସକୁ 10 ଦିନରେ ଉଚ୍ଛେଦ ନ କଲେ ଭୟଙ୍କର ହେବ ସ୍ଥିତି। ବିଏମ୍‌ସି ଅଫିସକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ କଂଗ୍ରେସ କର୍ମୀ। କରୋନା ସମୟରେ ରୋଜଗାର ନାହିଁ, ସେପଟେ ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ରାଜ୍ୟ ସରକାର। ଟାକ୍ସ ଉଠା ନ ଗଲେ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛି ଦଳ। ପ୍ରତିବାଦ ପରେ କଣ କରିବ ପ୍ରଶାସନ? ଅସ୍ଥାୟୀ ନା ସ୍ଥାୟୀ ଭାବେ ବଦଳାଇବ ହୋଲ୍ଡିଂ ଟାକ୍ସର ଦର? ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ, ପୂର୍ବରୁ ନେଇଥିବା ହୋଲ୍ଡିଂ ଟାକ୍ସ ପଇସା କେବେ ଫେରାଇବ ବିଏମ୍‌ସି? ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।